ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆଜି ଥିଲା ମାଇରାର ସ୍କୁଲରେ ମୀନା ବଜାର। ସେଥିପାଇଁ ସକାଳୁ ରେଡ଼ି ହେଇ ଆସିଲୁ ଭାରି ସ୍କୁଲ। କିନ୍ତୁ ତାଙ୍କର ଟାଇମ୍ ଦେଇଥିଲେ 9ଟାରୁ 1, କିନ୍ତୁ ଆମର ଆସିଲା ବେଳକୁ 11 ହେଇଗଲାଣି। କାରଣ ସକାଳୁ ଘର କାମ ସାରି ଆସିବା ଭିତରେ ତ ଟାଇମ୍ ଲାଗିବ। ତା ଭିତରେ ସେ ମୋତେ କହିସାରିଲାଣି, "ମାମା, ମୁଁ ଗେମ୍ ଖେଳିବି, ଖାଇବି। ଫାଷ୍ଟ ଖାଇବି, ତାପରେ ଗେମ୍।" ତାପରେ ସେଥିପାଇଁ ବାପ ଝିଅ ପଳେଇଲେ ତାଙ୍କର ଖାଇବା ଷ୍ଟଲ୍ ଭିତରକୁ। ସେ ଯାଇକିନି ଖାଇବା ଷ୍ଟଲ୍ ବୋଲି ଯାଇକି ତାଙ୍କର ପଳେଇଲେ କୁପନ୍ କାଉଣ୍ଟର ପାଖକୁ, କାରଣ କାଉଣ୍ଟରରୁ କୁପନ୍ ଆଣିଲେ ହିଁ ସେ ଦେବେ ସବୁ ଖାଇବା। ତାଙ୍କର 5, 10, 20, 50 ରଖନ୍ତି, କିନ୍ତୁ ଏଥରକ ଖାଲି 5 ଆଉ 50 କୁପନ୍ ରଖିଛନ୍ତି। ସେଥିପାଇଁ ନେଇକି ଆସିଲା ବେଳକୁ ସିଏ ତାର ପହଞ୍ଚିଗଲା ଚୁସ୍କି ପାଖକୁ। କହୁଛି, "ମାମା, ମୋର ଅରେଞ୍ଜ ଚୁସ୍କି।" ମୁଁ କହିଦେଲି ଅରେଞ୍ଜ ଚୁସ୍କି ଦିଅ ବୋଲି। ସିଏ ତାଙ୍କର ଅରେଞ୍ଜ ଚୁସ୍କି ଦେଇଦେଲେ। "ଟେଷ୍ଟି ନା?" "ହଁ, ଟେଷ୍ଟି ମାମା।" ଅରେଞ୍ଜ ଚୁସ୍କି ଖାଇବା ସରିଲା ଭିତରେ ସାର୍ ଆମର ଖୋଜିଲେ ତାଙ୍କ ପାଇଁକା କ'ଣ। ସେ କହିଲେ ଚିକେନ୍ ରୋଲ୍ ଖାଇବେ। ତାପରେ ଚିକେନ୍ ରୋଲ୍ ପାଇଁକା ମୁଁ ଦେଇଦେଲି ତାର କୁପନ୍। ତା ଭିତରେ ଆମର ଟିକେ ବୁଲାବୁଲି ହେଇଗଲା। ମୁଁ ଚିକେନ୍ ରୋଲ୍ ପାଇଁ କୁପନ୍ ଦେଲି। ସେ ତାଙ୍କର ଟିକେ ଅର୍ଡ଼ର ଦେବା ପାଇଁକା, କାରଣ ଏତେ ଭିଡ଼ ଭିତରେ ସେ ଟାଇମ୍ ନେଲେ ଟିକେ ଅର୍ଡ଼ର ଦେବା ପାଇଁକା। ଆମର ବୁଲାବୁଲି ଭିତରେ ସେ ତାଙ୍କର ଚିକେନ୍ ରୋଲ୍ ଦେଇଦେଲେ। ଚିକେନ୍ ରୋଲ୍ ଆମେ ଖାଇସାରିଲା ବେଳକୁ ତାପରେ ପଳେଇଲୁ ଚିକେନ୍ ଫିଙ୍ଗର୍ସ ପାଇଁକା। ସେ ଫିଙ୍ଗର ଏତେ ଗରମ ଥିଲା, ମୋ ଝିଅ ପାଟିକି ଦେଇକି ତାକୁ ତା ପାଟି ପୁରା ଗରମ ହେଇଗଲା। ପଛରେ ତାର ହସ ବାହାରିଲା, କିନ୍ତୁ ପୁରା ଆଗ ପୁରା ମୁହଁ ଶୁକେଇ ଦେଲା। କହିଲା, "ଆଉ ଖାଇବିନି।" ତାପରେ କହିଲା, "ମାମା, ତମେ ଖାଅ, ମୁଁ ତମର ଫଟୋ ଭିଡ଼ିଓ କରୁଛି।" ତାକୁ ସଇଲା ଭିତରେ କହିଲା, "ମୁଁ କୋଲ୍ଡ କଫି।" କୋଲ୍ଡ କଫି ହେଲେ କୋଲ୍ଡ କଫି ଏତେ ମାନେ ଥଣ୍ଡା ଯେ ସିଏ ମାନେ ତାକୁ ଧରି ପାରୁନି। ଛୋଟ ଛୁଆ ସାର ଧରିବା ପାଇଁକା ହଉନି। ତା ଭିତରେ ତାର ଫ୍ରେଣ୍ଡ, ତା ମାମା ମିଳିଗଲେ। ତାଙ୍କ ସାଙ୍ଗରେ ଟିକେ ଆମର ଗପସପ ହେଇଗଲା। ତା ଭିତରେ ସେ କହୁଛି, "ମାମା, ଥଣ୍ଡା, ମୁଁ ଧରି ପାରୁନି" କହିକି ମୋତେ ଦେଇ ଦେଉଛି। ମୁଁ ଧଇଲି, ମୁଁ ଟିକେ ଖାଇଦେଲି, ତାପରେ ତାକୁ ଦେଲି। ହେଲେ ସିଏ ବି କେଉଁ ଏତେ ଖାଇପାରୁଛି? ସେ ଆଣିକି ମୋତେ ହିଁ ପୁଣି ଦେଉଛି। କହୁଛି, "ମାମା, ତମେ ଖାଇଦିଅ।" ସେ ତା ଭିତରେ ଷ୍ଟ୍ରଟା ଦେଇଥିଲେ, କ'ଣ ଷ୍ଟ୍ରରେ ସିଏ ଟିକେ ଖାଇପାରିଥାନ୍ତା। ସେ ସ୍ପୁନ୍ରେ ହିଁ ଖାଉଛି। ତାପରେ ମୁଁ ହିଁ ଖାଇଲି, କାରଣ ମା' ମାନେ ହିଁ ଖାଆନ୍ତି, ଛୁଆ ଏତେ ଖାଇପାରନ୍ତିନି। ତା ଭିତରେ ଆମର ଫ୍ରେଣ୍ଡ ଟିକେ ଗପସପ ହେଇଗଲୁ। ତାପରେ ସେ କହିଲା, "ମୁଁ ପନିର ଖାଇବି।" କାରଣ ତାଙ୍କ କ୍ଲାସ୍ ଟିଚର୍, ତାଙ୍କ ପ୍ରାଚୀ ମିସ୍ ପନିର ଷ୍ଟଲ୍ରେ ଅଛନ୍ତି ନା। କହିଲା, "ମାମା, ମୁଁ ପନିର ହିଁ ଆଣି ଖାଇବି।" ପନିରଟା ଖାଇସାରିଲା ବେଳକୁ ପୁଣି ଚିକେନ୍ ଏଗ୍ ରୋଲ୍ ତାକୁ ଆଣି ଖାଇଲୁ, କାରଣ ଏହି ମୀନା ବଜାର ହିଁ ଖାଲି ଖାଇବା। ସବୁଥିରୁ ଟିକେ ଟିକେ ଖିଆ ହେଇଗଲା। ତାକୁ ପଚାରିଲି, ସିଏ ନା ନା କହିଦେଇ ପୁଣି ଟିକେ ନେଲା, ଜଷ୍ଟ ନେଇକିନି। ତାପରେ ମୁଁ ମୋର ଗୋଟେ ମୋ ଭଉଣୀ ସାଙ୍ଗରେ ଭେଟ ହେଇଗଲି। ମୋ ଭଉଣୀ, ତା ଝିଅ ବି ଏଠି ଅଛି। ତାପରେ ତା ସାଙ୍ଗେ ଟିକେ କଥାବାର୍ତ୍ତା ଭିତରେ ମାଇରା କହିଲା, "ମାମା, ମୁଁ ଗେମ୍ ଖେଳିବି।" ବାପା ସାଙ୍ଗରେ ଆସି ଗେମ୍ ଖେଳି ସାରିକି ବି ପୁଣି ମୋ ସାଥିରେ କହିଲା, "ମାମା, ମୁଁ ଗେମ୍ ଆଉ ଟିକେ ଖେଳିବି।" ବୁଲି ବୁଲି ଟିକେ ତାକୁ ଗେମ୍ ସବୁ ଖେଳିଦେଲା। ସେଥିରେ ବି ତାର ମନ ପୁରିନି। କହିଲା, "ମାମା, ମୁଁ ଆହୁରି ଗେମ୍ ଖେଳିବି।" ତା ଭିତରେ କୁପନ୍ ନଥିଲା। ସିଏ ଗଲେ ସେପଟରୁ କୁପନ୍ ଆଣିବା ପାଇଁ। ତା ଭିତରେ ଆମର ଟିକେ ଫଟୋ ଉଠା ଉଠି ହେଇଗଲା। ତାପରେ କୁପନ୍ ଆଣିନ୍ତି, ସେ ଲଟେରୀ ସିଷ୍ଟମ୍ ଗେମ୍ସ ଯେଉଁ ଅଛି ତାକୁ ଖେଳିଲା। ସେଥିରୁ ଆଉ କୁପନ୍ ବଳିଲା। 25 ରୁପିଜ୍ର କୁପନ୍ ବଳିଲା। ତାକୁ ଆଉ କ'ଣ କରିବୁ, ନେଇକି ଆସିବୁ କ'ଣ, ଦେ ଗୁପଚୁପ୍ ଖାଇଦେବା। ତାପରେ ମୁଁ କହିଲି, "ଗୁପଚୁପ୍ ପ୍ଲେଟ୍ ଦେଇଦିଅ।" ତାକୁ ଖାଇ ଖାଇ ମୁଁ ମୋର ଆଇଲି। ପ୍ଲେଟ୍ ଦେଇଦିଅ। ଆଗରେ ସେ ତାଙ୍କର ଗୋଟେ ଖାଲି ଖାଇବୁ। ବାପା ଆଉ ଝିଅ ମିଶିକି ତାଙ୍କର ସାଙ୍ଗ ହେଇକି ଆସିଲେ। ମୁଁ ମୋର ଗୁପଚୁପ୍ ମୋର ଖାଇ, ଆଉ କ'ଣ ପଇସା ୱେଷ୍ଟ କରିକି ଆସିବା କି? ଏଇଟା ମୋର ଫାଷ୍ଟ ବ୍ଲଗ୍, ମିନି ବ୍ଲଗ୍। କେମିତି ଲାଗିଲା? ରହୁଛି।